ମାନେ ଯାଇକି ଆଗେ ଟିକେ ଲୋକସଭା ଆଉ ଉତ୍ତରପ୍ରଦେଶର ବିଧାନସଭା ଇଆଡ଼େ ଟିକେ ଗୋବର ପାଣି ପକାଇ ଗଙ୍ଗା ଜଳ ପକାଇ ଆସନ୍ତୁ। ଗଙ୍ଗା ନଦୀ ମଧ୍ୟ ଟିକେ ପାଖ, ସେଠି ଟିକେ ବିଜୟବାଲା ଯାଇ ପକାଇକି ଆସନ୍ତୁ। ସେଠି କେତେ ନରହତ୍ୟାକାରୀ ଅଛନ୍ତି, କେତେ କ'ଣ ଅଛନ୍ତି, ତାକୁ ଆଗେ ସେଠି ପକାଇକି ଆସନ୍ତୁ, ତାପରେ ଓଡ଼ିଶା ବିଧାନସଭାକୁ ଆସନ୍ତୁ। ଆଲୋଚନା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ସରକାର ଆହ୍ୱାନ କରୁଛନ୍ତି, ସେ ଆଲୋଚନାକୁ ଆସନ୍ତୁ। ଯେକୌଣସି ପ୍ରସଙ୍ଗ ଆଣିବେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ଯେକୌଣସି ପ୍ରଶ୍ନ ଆଣିବେ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଇସ୍ତଫା ନଦେଲେ ଏମିତି ସବୁ ଚାଲିବ? ସେ ଗୋଟେ ଆଳ ଦେଖାଉଛନ୍ତି, ମନ୍ତ୍ରୀଙ୍କ ନାଁରେ ସେ ଏଫଆଇଆର କରିଛନ୍ତି, କୌଣସି ଜାଗାରେ ଏଫଆଇଆର କରିଛନ୍ତି। ମାନ୍ୟବର ହାଇକୋର୍ଟ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇସାରିଲା ପରେ ତାପରେ ମନ୍ତ୍ରୀଙ୍କ ନାଁରେ କୌଣସି ଥାନାରେ ସେ ଏଫଆଇଆର କରିଛନ୍ତି, ସେ ଏଫଆଇଆର କରିନାହାନ୍ତି କୌଣସି ଜାଗାରେ। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯେଉଁ ଥାନାରେ ଘଟଣା ହେଇଛି ସେଠି ଏପର୍ଯ୍ୟନ୍ତ ସେ କେସ୍ ଦେଇନାହାନ୍ତି। ସେମାନେ ଯେଉଁ ପ୍ରକାର ନାଟକ କରୁଛନ୍ତି, କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ତ ପଞ୍ଚାୟତ ଇଲେକ୍ସନରେ ସେମାନେ ସଫା ହେବେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବିଧାନସଭା ଅଧିବେଶନ ଚାଲିବା ପାଇଁ ସ୍ୱାଭାବିକ ହେଇପାରୁନି? ସ୍ୱାଭାବିକ ହେବା ପାଇଁ ସରକାର ତ ସବୁବେଳେ ପ୍ରସ୍ତୁତ ଅଛନ୍ତି, ସରକାର ଚାହୁଁଛନ୍ତି ସେମାନେ ଆସନ୍ତୁ, ଯେକୌଣସି ପ୍ରସଙ୍ଗ ଆଲୋଚନା କରନ୍ତୁ, ଯେକୌଣସି ପ୍ରଶ୍ନ ଉପସ୍ଥାପନ କରନ୍ତୁ, ତାକୁ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ସବୁବେଳେ।